नमस्कार जहार स्वागत करुच्छे मोर भिडियो को प्रथम तो मुझे आपको अनुरोध करी ये चैनल निश्चय आप सब्सक्राइब कर रखु जिते सब मुझे एडमिशन रिलेटेड नोटिफिकेशन आपं नहीं आसलोड मात्र जापर केवल यही चैनल हिं आपे किसी एडमिशन रिलेटेड भिड तेणु चैनल को निश्चय सब्सक्राइब करेंगे भिड यदि आपको भल लगे लाइक करेंगे तेज चलतु आजिका भिडियो आपको मुझे करी टोटल विजुअलाइज करी जे कौन सब स्टेप बाय स्टेप केमी आप्लाय करा ए बर्ष 2023-24 बर्षर किस्रे जिते सब चाहते आपण प्लस थ्री पढ़ापाई बेसिक आमर एस टी कैटेगोरी जितकी सब रोचे आमर फैमिली से मानकर स्टूडेंट जदि चाहूच खूब शीघ्र आपण आप्लाय करेंगे या पूर्व गोटे वीडियो मु आपण अपलोड करी जी आप देखी ना खूब शीघ्र आई बटन ना आम डिस्क्रिप्शन लिंक अच्छी आपड़ जा वीडियो को देखिपर जो मुझे केबे आरंभ होेष ऑनलाइन अप्लाई आउ के एडमिशन कि मेरिट लिस्ट के कौन बाहर कही रखी थी डॉक्यूमेंट कौन सब आवश्यक रोचे तापर प्रोसीजर कौन सब सिलेक्शन रोचे ये टोटाल वेबसाइट्रे आप पीडीएफ पापारे नचे मोर टेलीग्राम ग्रुप से पीडीएफ तेज चलतु आजिकार स्टेप बाय स्टेप केमी आप्लाय करेंगे आप कमेंट करते बोध हुए अपर्यंत कहीं आप्लाय करना आप अपेक्षार अच्छा आपण मैंने देखिपे स्क्रीन में जे यही डॉक्यूमेंट गुड़ी को अप्लाई टाइम दरकार हो डॉक्यूमेंट प्रथम तो आप गोटे पीडीएफ फॉर्म रखिए तापर आप स्टेप बाय स्टेप अप्लाई करेंगे तेज चलतु आरंभ रु शेष यही वीडियो रे आपण फुल देखला परे आपण निजे अप्लाई चेष्टा करेंगे ना आपण भल नेटवर्क जी थाए लैपटॉप कि भल हैंडसेट जी थाए नचे आप कंप्यूटर सेंटर अप्लाई करी जाइए चलतु प्रथम आपण गूगल रे किंबा क्रोम रे आपण सर्च करेंगे जो लिंक देखिए डिस्क्रिप्शन लिंक अच्छी आपठ क्लिक कलापर आप सर्च करेंगे ये पेज टे पलि आसपे एडमिशन सेक्शन किस रठाकर एडमिशन लिंक रे क्लिक करेंगे एडमिशन फॉर्म तापर आप लॉगिन ऑप्शन पेज आसीज लॉगिन रे क्लिक करेंगे लॉगिन क्लिक कलापर आप गोटे शो कर पेज पूर्व आप आई डी थाए कि गत वर्ष कर तार आई डी पासवर्ड देखिए आप लॉगिन करेंगे नुआ अच्छा तरह देखते साइन अप ऑप्शन अच्छे साइन अप जोटे नुआ करेंगे आपठ क्लिक कलापर आप नेम आउ इमेल देवे जेको स्टूडेंट नम गार्डियन नम जेको जनकर गोटे आई डी क्रिएट करेंगे आप फॉर्म अप्लाई करेंगे वेरीफाइंग चली तापर देखो इमेल को अलरेडी गोटे वेरिफिकेशन लिंक पठाई से कंप्लीट करेंगे आप रजिस्ट्रेशन टा मुझे इमेल को गली आप पेज छाड़ी आप डायरेक्ट इमेल को पढ़ी जाए जो लिंक पठाई इमेल से क्लिक करदे क्लिक कलापर आप इमेल पेज रोटे प्रकार शो कर देखो कंप्लीट द रजिस्ट्रेशन से आप क्लिक करदे क्लिक कलापर आपणकर पासवर्ड क्रिएट गोटे पेज क्रिएट हम जो ब्राउज़र है मोबाइल रो डिफ़ॉल्ट सेटिंग जोड़ा थी जो ब्राउज़र है आपको न्यू पासवर्ड सेटिंग करेंगे तो न्यू पासवर्ड आपंकर लिखिकी रखिए जो आपड़े से लिखिकी रखिए फर्दर नेक्स्ट टाइम आपड़ा लॉगिन करके आप कौन प्रकार चेक कर सुविधा आप निजे पारे तेज आप गोटे खातार लिखी रखु मुझे नंबर बर्तमान दूसरी पासवर्ड से लिखिकी रखुची नेम आ किसी नंबर देवे आप पासवर्ड आ ना किसी क्यारेक्टर जी देपर असुविधा ना कौन से प्रकार सिंबल तापर अपडेट रे क्लिक कर देवे अपडेट रे क्लिक कलापर आपणकर अप्लाई फॉर्म पेज टी पड़ आस पासवर्ड हेज बीन सेट सक्सेसफुल शो करवर्क टी स्लो अच्छे वेट करेंगे तापर एमती गोटे पेज आस फर्म फिलअप व्यस्त होगा ना मुझे कहूँ सेमती आप्लाय करेंगे फास्ट देखिए जो देखते लास्ट इनिट्यूड अफ आटेडेन्स से पिलाटी प्लस टू पासवर्ड है जिते बड़े से प्लस टू टाइम किस पढ़ुला कि किस बाहर पढ़ुला किस पढ़ुला किस लिखे किस बाहर पढ़ुला नन किस लिखे यदि किस बाहर अच्छे नन किस क्लिक करदे नाम नाम मिडिल नेम कौन रोचे लास्ट नेम कौन रोचे एस टी
ଅଟୋମେଟିକ୍ ଏସ୍ ଟି ରହିବ, ଚେଞ୍ଜ ହେବ ନାହିଁ, କେବଳ ଏସ୍ ଟି ପିଲା ହିଁ ଆପ୍ଲାଏ କରିପାରିବେ। ତାପରେ ସବ୍ ଟ୍ରାଇବ୍ ଯେଉଁ ରହୁଛି, ଦେଖନ୍ତୁ ଏତିକି ସବ୍ ଟ୍ରାଇବ୍ ଭିତରେ ଆପଣଙ୍କର ରହିବା ଦରକାର, ଯେକୌଣସି ଆପଣଙ୍କର ମୁଣ୍ଡା ମଦ୍ରାସ ମାତିଆ ଯାହା ରହୁଛି ଆପଣଙ୍କର ସବ୍ ଟ୍ରାଇବ୍, ଆପଣ ଜାଣୁନାହାନ୍ତି, ଆପଣଙ୍କର ଯିଏ ଶିକ୍ଷିତ ଲୋକ ପଚାରିଦେବେ, ମୋବାଇଲ୍ରେ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କର ରହୁଛି ଦେଖନ୍ତୁ ପ୍ରୋଗ୍ରାମ୍ ଗ୍ରେଡ଼, ଏଇଟା ତ ଫିଲ୍ଅପ୍ ହେଇକି ରହିବ ଅଣ୍ଡର ଗ୍ରାଜୁଏଟ୍ ଏଜ୍। ତାପରେ ଏଠି ଯେଉଁ ରହୁଛି ଡିପାର୍ଟମେଣ୍ଟରେ କ୍ଲିକ୍ କଲାପରେ ଏଠି ଆପଣଙ୍କର ସୋ କରିବ ଆର୍ଟ୍ସ କି କମର୍ସ କି ସାଇନ୍ସ ବୁଝିଲେ କି ନାହିଁ। ମୁଁ ଆର୍ଟ୍ସ କରୁଛି, ଆର୍ଟ୍ସ କମର୍ସ ସାଇନ୍ସ, ଯଦି ଆର୍ଟ୍ସରେ କ୍ଲିକ୍ କଲେ, ଯଦି ସାଇନ୍ସ ସାର୍ ସାଇନ୍ସରେ କ୍ଲିକ୍ କରିବେ। ତାପରେ ସବଜେକ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ଆଡ୍ ରୋ ମାରିବେ, ଆଡ୍ ରୋ ମାରିଲା ପରେ ଆପଣଙ୍କର ଏଠି ସବଜେକ୍ଟ ଆସିବ, ଇଂଲିଶରେ ଇକୋନୋମିକ୍ସରେ ଯାହା ଇଂଲିଶ ହେଲା। ତାପରେ ଏଇଠି ଆପଣଙ୍କର ମୁଭ୍ ରାଇଟ୍ ସାଇଡ଼୍ ଗୋଟେ ଡାଉନ୍ ଏରୋ ଅଛି, ଯେଉଁଠି ସେଠି କ୍ଲିକ୍ କରିବେ, ଏଡ୍ ହେଇଗଲା ଫାର୍ଷ୍ଟ ଅପ୍ସନ୍। ଆଉ ଗୋଟେ ଯଦି ଆପଣ ସେଠାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଡ୍ ରୋ ମାରିଦେଲେ ସେକେଣ୍ଡ ଅପ୍ସନ୍ ଓଡ଼ିଆ ଦେଇଦେବେ, ଏମିତି ଆପଣ ଯେତୋଟି ଦେଇପାରିବେ ବୁଝିଲେ କି। ଲାଷ୍ଟ ତାପରେ ଆପଣ ଏଠି ସେ ଅନୁସାରେ ସିରିଏଲି ରଖିବେ, ଲାଷ୍ଟ ଆପଣଙ୍କର ଏଠି କ୍ଲିକ୍ କରିବେ, ସବୁରେ ରାଇଟ୍ ଟିକ୍ ଚିହ୍ନ ହେବ, ପାଞ୍ଚ ଛଅଟା ଆପଣ ଦେଇପାରିବେ ଯେଉଁ ସବଜେକ୍ଟରେ ଆପଣ ଚାହୁଁଛନ୍ତି ଅନର୍ସ ବୁଝିଲେ କି। ଆଉ ଯେକୌଣସି ଯଦି ଆପଣଙ୍କର ଡାଉଟ୍ ହେଉଛି ମୋତେ କମେଣ୍ଟ ରଖିବେ। ତାପରେ ଆପଣଙ୍କର ଏଠି ପର୍ସନାଲ୍ ଡିଟେଲ୍, ସେ ଛୁଆର ପିତାଙ୍କର ନାମ, ମାତାଙ୍କର ନାମ, ତାକୁ ତା'ର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର୍ କ'ଣ ଅଛି, ବ୍ଲଡ୍ ଗ୍ରୁପ୍ କ'ଣ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁଟା ରେଡ୍ ଷ୍ଟାର୍ ମାର୍କ ଅଛି ସେଗୁଡ଼ା କମ୍ପଲସରି ଆପଣଙ୍କୁ ମାଣ୍ଡାଟୋରୀ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯେଉଁଟା ରେଡ୍ ଷ୍ଟାର୍ ମାର୍କ ନାହିଁ ସେଗୁଡ଼ା ନ ଫିଲ୍ଅପ୍ କଲେ ବି ଚଳିବ, ଆପଣଙ୍କୁ ଫଟୋ ସାଇଜ୍ ଗୋଟେ ମାଗିବ, ଆଟାଚ୍ରେ କ୍ଲିକ୍ କଲାପରେ ଆପଣଙ୍କର ଏଠି ଅପଲୋଡ଼୍ ମାଗିବ, ମାଇ ଡିଭାଇସ୍ରେ କ୍ଲିକ୍ କରିବେ, ତାପରେ ଅପଲୋଡ଼୍ କରିଦେବେ। ଫଟୋ ସାଇଜ୍ଟି ଆପଣଙ୍କର ତଥାପି ରହିବ ପାସପୋର୍ଟ ସାଇଜ୍ର ଫଟୋ, ଆପଣଙ୍କର ଯେତେ କମ୍ ରହିବ ଭଲ, 1-2 MB ରହିଲେ ବି ଭଲ ରହିବ। ଆଉ ଗୋଟେ ବାରମ୍ବାର ଆପଣ କମେଣ୍ଟ କରୁଥିଲେ ଦେଖି ଅନାଥ ଥାଏ, ଅନାଥ ଅର୍ଫନ୍ ଯଦି ଥାଏ ଆପଣଙ୍କର ଇଏସ୍ ମାରିଦେବେ। ଆଉ ଯେତେବେଳେ ସିଲେକ୍ସନ୍ ହେବେ, ଆଡ଼ମିସନ୍ କରିବେ, ସେତେବେଳେ ଆପଣଙ୍କ ଡେଥ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସ୍ମାନଙ୍କର ନେଇକି ଯିବେ। ତାପରେ ଆପ୍ଲିକେସନ୍ ମୋବାଇଲ୍ ନମ୍ବର୍, ମୋବାଇଲ୍ ନମ୍ବର୍ ଗୋଟେ ଦେବେ ପ୍ୟାରେଣ୍ଟସ୍ର, ପିଲାର ଯେକୌଣସି ଘର ମୋବାଇଲ୍ ନମ୍ବର୍ ଦେବେ, ଆଉ ସେ ପିଲାର ଆଧାର କାର୍ଡ଼ ନମ୍ବର୍ ଦେଖିକି ଆପଣ ନିର୍ଭୁଲ ଭାବରେ ଦେବେ। ତାପରେ ରିଲିଜନ୍ କ'ଣ ଅଛି, ମଦର୍ ଟଙ୍ଗ୍ କ'ଣ ଅଛି, ମୁଁ କହିଲି ରେଡ୍ ଷ୍ଟାର୍ ମାର୍କ ଯେଉଁଟା ରହୁଛି ସେଗୁଡ଼ାର ଆପଣ ନିଶ୍ଚିତ ପଡ଼ିବ। ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା ରହିଲା, ଯଦି ଆପଣ ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଆସାମ, ଯେକୌଣସି ଷ୍ଟେଟ୍ରୁ ଆପଣ ଚାହୁଁଛନ୍ତି, ଆପଣ ଏଠି ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରିଲା ମାତ୍ରେ ଯଦି ଆପଣ, ମୁଁ କମେଣ୍ଟରେ ଆସୁଥିଲେ ଆପଣଙ୍କର ଝାଡ଼ଖଣ୍ଡ, ଆସାମ, ବେଙ୍ଗଲ, ଆପଣ ଷ୍ଟେଟ୍ ଚୁଜ୍ କରିବେ ବୁଝିଲେ କି, ଆପଣ ଏତିକି ଷ୍ଟେଟ୍ ଆପଣ ଚୁଜ୍ କରିବେ। ଆଉ ଯଦି ଆପଣ ଓଡ଼ିଶାରେ ଆସୁଛନ୍ତି, ଏଠି ଟିକ୍ କରିବାର ନାହିଁ, ଅଟୋମେଟିକାଲି ଓଡ଼ିଶା ଫିଲ୍ଅପ୍ ହେଇକି ରହିଯାଉଛି। ଅଦର୍ ଆଉଟ୍ ଅଫ୍ ଓଡ଼ିଶା ଯଦି ଆପଣ ଅଛନ୍ତି, ତେବେ ଆପଣ ଏଠି ଟିକ୍ କରିକି ଆପଣ ଆପ୍ଲାଏ କରିବେ। ନିଶ୍ଚୟ ଏପର୍ଯ୍ୟନ୍ତ ଆପଣ ଡିଟେଲ୍ ଦେଖୁଛନ୍ତି ଭିଡ଼ିଓ, ଆପଣ ନିର୍ଭଲ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପ୍ଲାଏ ସେଣ୍ଟର୍ ଗଲା ପରେ ଆପଣ ତାକୁ ଗାଇଡ଼୍ କରିପାରିବେ, ପୋଷ୍ଟ ଅଫିସ୍ କ'ଣ ରହୁଛି, ଡିଷ୍ଟ୍ରିକ୍ଟ ଯେମିତି ଯାହା ଫିଲ୍ଅପ୍ କରିବେ, ଆପଣ ଗ୍ରାମ ପଞ୍ଚାୟତ ଯାହା ଯେମିତି ରହୁଛି ଆପଣ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ଏଠି ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଫାଙ୍କା ଥିବ ଏଠି, କ'ଣ କ'ଣ 10th କ୍ଲାସ୍ରେ କ'ଣ କରିଛି, କେତେ ମାର୍କ ରଖିଛି, ଏଠି ଏଡ଼ିଟ୍ ଅପ୍ସନ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ଏଠି ଆଡ଼୍ କରିବେ, ଏଠି 10 ଯେଉଁଠି ଲେଖିଛି ଫାର୍ଷ୍ଟ, ଏଠି ମୁଁ ଦୁଇ ଦିନ ଥର ଆଡ଼୍ ହୋଇଯାଇଛି କ୍ୱାଲିଫିକେସନ୍ ଏଇଟା କଲମ୍ର। ତାପରେ ଦେଖନ୍ତୁ ପ୍ରଥମରେ ଯେଉଁଟା ଦେଖାଉଛି 10ର, 10ରେ ଏଡ଼ିଟ୍ରେ କ୍ଲିକ୍ କରିଦେବେ। ଏଡ଼ିଟ୍ କ୍ଲିକ୍ କଲାପରେ ଆପଣ ଦେଖିବେ ଏଇଟା ଭଲ ଭାବରେ ଦେଖିବେ, ଇନଷ୍ଟିଚ୍ୟୁଟ୍ 10ର କେଉଁଠି ପାସ୍ ଆଉଟ୍ କରିଛି, CBSE କି BSE ଏଠି କ୍ଲିକ୍ କରିବେ, ତା'ର ବୋର୍ଡ଼ କେଉଁ ବୋର୍ଡ଼ରେ ପାସ୍ ଆଉଟ୍ କରିଛି, ତାପରେ ପର୍ସେଣ୍ଟେଜ୍ କେତେ ଅଛି, ଟୋଟାଲ୍ ମାର୍କ କେତେ, ଆର୍ନ କେତେ। ଦେଖନ୍ତୁ ଟୋଟାଲ୍ ମାର୍କ କେତେ ରଖିଥିବ, ଟୋଟାଲ୍ ମାର୍କ କେତେ ରହିଛି, ଆଉ କେତେ ସିଏ ଆର୍ନ ମାନେ କେତେ ରଖିଛି ସିଏ, ଆଉ କେଉଁ ଇୟର୍ ପାସ୍ କରିଛି ସିଏ, କେଉଁ ଇୟର୍ +2ରୁ ପାସ୍ କରିଛି ସେ ଇୟର୍ ବର୍ଷଟା ଦେବେ। ଏହା ଉପରେ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ମାର୍କସିଟ୍, ଏଠି ହେଉଛି ତା'ର ମାର୍କସିଟ୍ ରହୁଛି, ଆଟାଚ୍ରେ କ୍ଲିକ୍ କଲାପରେ ଆପଣ ଯିବେ ଦେଖନ୍ତୁ ମାଇ ଡିଭାଇସ୍, ଏ ଭିତରୁ ଆପଣ ଡକୁମେଣ୍ଟ ରେଡ଼ି କରି ରଖିଥିବେ, PDF କରିକି ଯେତିକି ସବୁ ଡକୁମେଣ୍ଟ ରହୁଛି ତା'ର କ୍ୱାଲିଫିକେସନ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ 400-500 KB ଭିତରେ ଥିବ, ବେଶୀ ବଡ଼ ସାଇଜ୍ କରିବେନି, ଏତିକିରେ ବି ଚଳିଯିବ। ମାଇ ଡିଭାଇସ୍ ଗଲାପରେ ଆପଣ ଯେକୌଣସି ଗୋଟେ ଫାଇଲ୍ରେ ରଖିଥିବେ, ମାଇ ଫାଇଲ୍କୁ ଯାଇକି ଯେକୌଣସି ଗୋଟେ ଚୁଜ୍ କରିବେ, ଯେଉଁଠି ଆପଣ ରଖିଥିବେ ଆପଣ ନିଶ୍ଚୟ ସେଇଟା ଖୋଜିପାରିବେ। ତାପରେ ଦେଖୁଛି ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଯେଉଁଠି ଲେଖିଛି ସେଠି ଆଟାଚ୍ ଲେଖା ହେଇଛି ତା ତଳେ, ତାପରେ ସେଠି ସାର୍ଟିଫିକେଟ୍ ଅପଲୋଡ଼୍ କରିବେ। ସବୁଥିରେ ସେମିତି 10th କ୍ଲାସ୍ ଏମିତି କଲେ +2ରୁ ସେମିତି କରିବେ, ପୁରା ମାର୍କସିଟ୍ ତଳେ ସାର୍ଟିଫିକେଟ୍ ଆଟାଚ୍ ଯେଉଁଠି ଲେଖା ହେଇଛି କ୍ଲିକ୍ କଲାପରେ ଆପଣଙ୍କୁ ଫାଇଲ୍କୁ ନେଇଯିବ, ଅପଲୋଡ଼୍ କରିବେ +2ରୁ ସେମିତି। ତାପରେ ଆପଣ ଯଦି 2ଟା କ୍ଲିକ୍ କଲେ, ତାପରେ ଆପଣ ନମ୍ବର୍ କ୍ଲିକ୍ କରିବେ, ତାପରେ ଏଗୁଡ଼ା ରିମୁଭ୍ ମାରିଦେବେ, କେବଳ 2-3 ରଖିବେ 10 ଆଉ +2, ଏତିକି ହେଉଛି କଥା। ଆପଣ ଏଠି ଆପଣଙ୍କ ଡାଉଟ୍ ହେଇପାରେ, କିଛି ନାହିଁ, ବ୍ୟସ୍ତ ହେବାର ନାହିଁ, ଆପଣ ସେମିତି ଆରାମସେ ଆପ୍ଲାଏ କରିବେ ଯେମିତି କହିଲି। ତାପରେ ଦେଖନ୍ତୁ ପ୍ୟାରେଣ୍ଟସ୍ର ଗାର୍ଡ଼ିଆନ୍ମାନଙ୍କର ଡିଟେଲ୍, ଗାର୍ଡ଼ିଆନ୍ଙ୍କ ଡିଟେଲ୍ ଦେଇଦେବେ ଯାହା ମାଗୁଛି, ଏଠି ତ ଗାର୍ଡ଼ିଆନ୍ର ଡିଟେଲ୍ ସେମିତି ରେଡ଼୍ ଷ୍ଟାର୍ ମାର୍କ ନାହିଁ, ଆପଣ ନଦେଲେ ବି ଚଳିଯିବ, କିଛି ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସିବ୍ଲିଙ୍ଗ୍ ଡିଟେଲ୍, ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ, ଯଦି ପଢ଼ୁଛନ୍ତି ଆପଣଙ୍କର ସେଠି ଟିକ୍ ଚିହ୍ନ ଦେଇକି ଆପଣ ଦେଇପାରିବେ, ଯିଏ ପଢ଼ୁଛନ୍ତି ଆପଣଙ୍କର ସମ୍ପର୍କୀୟ ଭାଇ ଭଉଣୀ ଯଦି କିଏ ପଢ଼ାଉଛନ୍ତି ସେଠି ହେଲା। ଆକାଉଣ୍ଟ ଡିଟେଲ୍, ଆପଣଙ୍କର ଆକାଉଣ୍ଟ ଡିଟେଲ୍ ଯଦି ଆପଣଙ୍କର ରହୁଛି ଦେଇଦେବେ,
ଆଉ ଯଦି ଦେବାକୁ ଚାହୁଁନାହାନ୍ତି ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଫିଲଅପ୍ କଲାପରେ ଡାହାଣ ସାଇଡ଼୍ରେ ସେଭ୍ ଅଛି, ସେଭ୍ରେ ତାପରେ କ୍ଲିକ୍ କରିବେ। ସେଭ୍ ବଟନ୍ କ୍ଲିକ୍ କଲାପରେ ଏମିତି ଗୋଟେ ପେଜ୍ ଦେଖେଇବ ଡକୁମେଣ୍ଟ ଅପଲୋଡ଼୍ ପାଇଁ। ସବୁ ଡକୁମେଣ୍ଟ, ଆଧାର କାର୍ଡ଼ର ଯେତିକି ସବୁ କାଷ୍ଟ, ଇନକମ୍, ରେସିଡେଣ୍ଟ, ରେସନ୍ କାର୍ଡ଼, ଯେତିକି ସବୁ ଅପଲୋଡ଼୍ କରିବେ ଏଇଠି ସିରିଏଲ୍ ବାଏ ଅପଲୋଡ଼୍ କରିବେ। ସେଠି ସୋ କରିବ କେଉଁ ଡକୁମେଣ୍ଟ କେତେବେଳେ ଅପଲୋଡ଼୍ କରିବେ, ତାପରେ ଆଟାଚ୍ କରିବେ। ଏଡିଟ୍ ଅପସନ୍ଟା ଆପଣ କ୍ଲିକ୍ କରିଦେବେ ଏଠି ପେନ୍ସିଲ୍ ଚିହ୍ନରେ। ସେଠି କ୍ଲିକ୍ କଲାପରେ ଆପଣଙ୍କର ନେକ୍ସଟ ପେଜ୍ ଏମିତି ଦେଖିବ, ତାପରେ ଆଟାଚ୍ରେ ଆପଣ କ୍ଲିକ୍ କରିବେ। ଆଧାର କାର୍ଡ଼ ଫାଷ୍ଟ ହେଉଛି, ଆଧାର କାର୍ଡ଼ ଏ ଡକୁମେଣ୍ଟ ସୋ କରିବେ, ଏଇଟା ଆପଣ କ୍ଲିକ୍ ଆଟାଚ୍ରେ କ୍ଲିକ୍ କଲାପରେ ଆପଣଙ୍କର ମାଇ ଡିଭାଇସ୍ରେ କ୍ଲିକ୍ କରିବେ। ଏମିତି ସବୁ ଡକୁମେଣ୍ଟର ରାଇଟ୍ ଚିହ୍ନ ଏଡିଟ୍ ଅପସନ୍ରେ କ୍ଲିକ୍ କଲାପରେ ସବୁ ଡକୁମେଣ୍ଟ ଅପଲୋଡ଼୍ କରିବେ, ତାପରେ ଯାଇକି ଆପଣ ସବମିଟ୍ କରିବେ। ସେଠି ଆପଣଙ୍କର ଫାଇଲ୍ ଭିତରକୁ ଯିବ ଏବଂ ସବୁ ଡକୁମେଣ୍ଟ ଅପଲୋଡ଼୍ କରି ସବମିଟ୍ ମାରିଦେବେ। ତାପରେ ଆପଣଙ୍କର ଏମିତି ସୋ କରିବ ନୋଟିଫିକେସନ୍ ହୋଇଗଲା ବୋଲି, ସକ୍ସେସ୍ ହେଲା ବୋଲି, ଏବଂ ଆପଣ ଛକି ଚିହ୍ନରେ ମାରିବେ। ତାପରେ ସେଠି ୟେସ୍ ନୋ କୋଶ୍ଚିନ୍ ବାହାରିବ, ୟେସ୍ ମାରିଦେବେ, ୟେସ୍ ନୋ ମାରି। ମୋବାଇଲ୍ ଯଦି ସପୋର୍ଟ କରୁଛି, ଏହାକୁ PDF ଫର୍ମରେ ମୋବାଇଲ୍ରେ ରଖିଥିବେ କି ସ୍କ୍ରିନ୍ସଟ୍ ରଖିଥିବେ, ଆଗାମୀ କ୍ଷେତ୍ରରେ ଏହା ଦରକାର ପଡ଼ିପାରେ। ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ଆଡ଼ମିସନ୍ ପାଇଁ ଯିବେ, ଏହାକୁ ଆପଣ ନିଶ୍ଚୟ ରଖିଥିବେ। ଏଠି ଆପଣଙ୍କର କାହାର କାହାର ଯଦି ଫଟୋ ନ ଆସେ କିଛି ଅସୁବିଧା ନାହିଁ, ବେଶୀ MB ହେଇଥିବାର ଫଟୋ ଆସୁନଥିବ ଷ୍ଟକ୍ରେ।